ମାଣ୍ଡିଆ ବା ରାଗି ସବୁ ବର୍ଷର ସବୁ ସମୟରେ ଚାଷ ହୋଇପାରିବ। ଆମ କେନ୍ଦୁଝର ଜିଲ୍ଲାରେ ଆଦିବାସୀ ଅଧ୍ୟୁଷିତ ବ୍ଲକ ଯଥା କେନ୍ଦୁଝର, ବାଂଶପାଳ, ତେଲକୋଇ, ହରିଚନ୍ଦନପୁର, ଘଟଗାଁ, ପାଟନା, ସାହାରପଡ଼ା, ଯୋଡ଼ା ଆଦି ବ୍ଲକମାନଙ୍କରେ ଏହା ବହୁଳ ଭାବରେ ଚାଷ ହେଉଛି। ଏ ମାଣ୍ଡିଆ ଯେଉଁ ଫସଲ, ଏ ଫସଲର ଲୁଣି ସହଣୀ ଶକ୍ତି ଅଛି ଏବଂ ଧାନ ଫସଲ ଅପେକ୍ଷା ଏହାର ମରୁଡ଼ି ସହଣୀ ଶକ୍ତି ଅଧିକ ରହିଛି। ସେଥିଲାଗି ଆମର ଆଦିବାସୀ ଅଞ୍ଚଳର ଚାଷୀ ଭାଇମାନେ ଏହାକୁ ବହୁଳ ଭାବରେ ଚାଷ କରିଥାନ୍ତି। ମଧୁମେହ ରୋଗୀମାନେ ଏହାକୁ ଖାଇଲେ ସେମାନେ ରୋଗମୁକ୍ତ ହୋଇଥାନ୍ତି। ଏଥିରେ ପ୍ରଚୁର ପରିମାଣରେ ଖଣିଜ ଲବଣ ଏବଂ ଭିଟାମିନ୍ କ ଏବଂ ଖ ଥିବାରୁ ଏବଂ ସହଜରେ ହଜମ ହେଉଥିବାରୁ ଏହା ଛୋଟ ଶିଶୁ ବା ନବଜାତ ଶିଶୁ ଏବଂ ପ୍ରସୂତିମାନଙ୍କୁ ଖାଦ୍ୟ ଆକାରରେ ଦିଆଯାଇଥାଏ। ମାଣ୍ଡିଆ ଦ୍ୱାରା ପ୍ରସ୍ତୁତ ଖାଦ୍ୟ କେଉଁମାନେ ଅଧିକ ଖାଇବା ଆବଶ୍ୟକ? ମାଣ୍ଡିଆ ଦ୍ୱାରା ପ୍ରସ୍ତୁତ ଖାଦ୍ୟ ଛୋଟ ଶିଶୁ, ରୋଗୀ ଓ ପ୍ରସୂତି ମାଆମାନେ ଅଧିକ ଖାଇବା ଆବଶ୍ୟକ। ଦିଦି ନମସ୍କାର। ନମସ୍କାର, ବସନ୍ତୁ ଦିଦି। ଦିଦି କଣ କରୁଛନ୍ତି? ଏଇ ମାଣ୍ଡିଆ ଦିଟା ବାଛୁଛି, କ୍ଷୀରି ଟିକେ କରିବି ବୋଲି। ଦିଦି କଣ ମାଣ୍ଡିଆ ଚାଷ କରିଥିଲେ ନା କିଣିକି ଆଣିଛନ୍ତି? ନାଇଁ ଦିଦି, ଆମର ଘରେ ତ ଅଳ୍ପ ଚାଷ ହେଇଥିଲା, ଏ ବର୍ଷ ତ ଭଲ ହେଇନି ଚାଷ, ସେଇଥିରୁ କିଛି ରଖିଥିଲି ମାଣ୍ଡିଆ ଯାଉ ଟିକେ କରିବା ପାଇଁ ବାହାର କରିଛି। ଦିଦି ମତେ ଜାଣିପାରୁଛନ୍ତି? କୋଉଠି ଆପଣଙ୍କୁ ଦେଖିଲା ପରେ ମତେ ଲାଗୁଛି। ଆଚ୍ଛା, ଏ ଯୋଉ ଭାରତରେ ଯୋଉ ଭିଡ଼ିଓ ଆପଣ ଦେଖୁଛନ୍ତି କି? ହଁ ହଁ ହଁ, ଦିଦି ଆମକୁ ଦେଖଉଥିଲେ ଦିନେ, ସେଇଠି ମୁଁ ଆପଣଙ୍କୁ ଦେଖିଛି। ଆଚ୍ଛା ଆଚ୍ଛା, ହଉ ଠିକ ଅଛି, ମୁଁ ମୋ ପରିଚୟ ଦେଇ ଦଉଛି। ମୋ ନାଁ ହଉଛି ଆରତୀ ରାଉତ, ମୁଁ ଭାରତରେ କାମ କରୁଛି। ହଉ ଦିଦି, ଆପଣଙ୍କ ପରିଚୟ ଟିକେ କୁହନ୍ତୁ। ମୋ ନାମ ସୁମିତ୍ରା ପାତ୍ର, ଘର ପୁଟୁଗାଁ, ମା ତାରିଣୀ SHG ଗ୍ରୁପର ମୁଁ ଜଣେ ସଭ୍ୟା। ହଁ ଦିଦି, ଆପଣ ତ ଏବେ କହୁଥିଲେ ମାଣ୍ଡିଆ କ୍ଷୀରି କରିବା ପାଇଁ, ଆଉ ମୁଁ କେବେ ମାଣ୍ଡିଆ କ୍ଷୀରି ଖାଇନି, ଆଉ ଭଲ ହେଲା ମୁଁ ଠିକ ସମୟରେ ଆସି ପହଞ୍ଚିଛି। ଆପଣ କରିକି ଟିକେ ମତେ ଶିଖେଇ ଦେବେ ଏବଂ ଖାଇବାକୁ ଦେବେ, ଖାଇକି ଯିବି ଆଉ। ହଁ ହଉ ଦିଦି, ଚାଲନ୍ତୁ କ୍ଷୀରି କରିବା। ଯଦି କ୍ଷୀରି କରିବା ପାଇଁ ଆମେ ପ୍ରଥମରେ ଗୁଣ୍ଡ କରିବାକୁ ହବ, ଯାହା ଘରେ ଢେଙ୍କି ଥିବ ତ ସେ ଢେଙ୍କିରେ ଗୁଣ୍ଡ କରିବ, ନହେଲେ ଶିଳରେ ବାଟିବ, ନଚେତ ହେମଦସ୍ତାରେ ଗୁଣ୍ଡ କରିବ, ଯାହା ଘରେ ଥିବ ସେ ଗ୍ରାଇଣ୍ଡରରେ ବି ଗୁଣ୍ଡ କରିପାରିବ। ସାରିଲା ପରେ ୟାକୁ ଟିକେ ଆମେ ଚଲେଇ ଦବା, ଯୋଉ ଖଦଡ଼ା ଅଂଶଟି ରହିଲା ତାକୁ ଆମେ ଗୋରୁ ଗାଈଙ୍କୁ ବି ଦେଇପାରିବା। ଦିଦି କ୍ଷୀରି ତିଆରିବାକୁ ହେଲେ ଏଇସବୁ ସାମଗ୍ରୀ ଦରକାର, ମାଣ୍ଡିଆ ଗୁଣ୍ଡ, କିଛି ଚିନି, ଆଉ କିଛି କିସମିସ, କାଜୁ, ଚିନାବାଦାମ, ଲୁଣ। ଦିଦି କ୍ଷୀରିରେ କଣ କଣ ପଡିବ ସାମଗ୍ରୀ ତ ସବୁ ଦେଖାଇ ଦେଲେ, ଏବେ କେମିତି ତିଆରି କରିବେ ଟିକେ ତିଆରି କରନ୍ତୁ। ଏ କଞ୍ଚା କାଜୁ କୁ ଟିକେ ହାଲକା ଭାଜି ଦବା, ତାପରେ ଚିନାବାଦାମ କୁ ବି ଟିକେ ହାଲକା ଭାଜି ଦବା, କିସମିସ କୁ ଟିକେ ଭାଜି ଦବା, କ୍ଷୀରି ହେଇ ସାରିଲା ପରେ ତାକୁ କ୍ଷୀରିରେ ପକେଇ ପାରିବା। ପ୍ରଥମରେ ଦିଦି ତେଲ ଦବା, ତାପରେ ମାଣ୍ଡିଆ ଗୁଣ୍ଡକୁ ଦେଇକି ଭାଜି ଦବା, କଡ଼େଇରେ କିଛି ପାଣି ଦେଇଦବା। ଏ ଯୋଉ ଭଜା ହେଇଥିଲା ମାଣ୍ଡିଆ ଗୁଣ୍ଡଟା ଏ ପାଣିରେ ଦେଇଦବା। ଠିକ ଅଛି।
ସ୍ୱାଦ ଅନୁସାରେ ଲୁଣ ଦେବା, ଆବଶ୍ୟକ ଅନୁଯାୟୀ ଚିନି ଦେବା, ତାପରେ କାଜୁ କିସମିସ ଦେବା, ତାପରେ କାଜୁ ଦେବା, ତାପରେ ଚିନାବାଦାମ। ଖିରି ହେଇସାରିଲା ପରେ ଗୋଟେ ଜାଗାରେ ତାକୁ କାଢ଼ିଦେବା। ନନ୍ଦ ଦିଦି ଟିକେ ଖାଇ ଦେଖନ୍ତୁ କେମିତି ଲାଗୁଛି ମାଣ୍ଡିଆ ଖିରି। ଦିଦି ଆପଣ ତ ମାଣ୍ଡିଆରେ ଖିରି କରିକି ଦେଲେ, ଖାଇବାକୁ ବହୁତ ବଢିଆ ଲାଗିଲା। ଦିଦି ଏ ଖିରିଟାକୁ ଯଦି କିଛି ସମୟ ରଖିଦେବା ଟାଣ ହେଇଯିବ, ତାକୁ ଆମେ କାଟି ଟିଫିନ ଆକାରରେ ଖାଇପାରିବା, କିମ୍ବା ଛୋଟ ଛୋଟ ପିଲାମାନେ ସ୍କୁଲକୁ ଯାଉଥିବେ ତାଙ୍କୁ ଟିଫିନ ଆକାରରେ ଦେଇ ବି ପାରିବା। ଆଉ କ'ଣ ଅଧିକ ଜିନିଷ କରି ଶିଖିଛନ୍ତି କି ଆପଣ, କରିକି ଟିକେ ଦେଖେଇଲେ ଭଲ ହୁଅନ୍ତା। ଦିଦି ଆମେ ମାଣ୍ଡିଆର ତ ଖିରି ଖାଇଲେ, ଆମେ ମାଣ୍ଡିଆରେ ଲଡ଼ୁ ତିଆରି କରି ବି ଖାଇପାରିବା, ଆଉ ବରା ବି ତିଆରି କରି ଖାଇପାରିବା, ମୁଡ଼କି ବି ତିଆରି କରି ଖାଇପାରିବା। ଆମେ ମାଣ୍ଡିଆରେ ଲଡ଼ୁ କହୁଛନ୍ତି କରିହେବ, ମୁଡ଼କି କରିହେବ, ବରା କରିହେବ, ଟିକେ କରିକି ଦେଖେଇଲେ, ମୋର ବହୁତ ଆଗ୍ରହ ଅଛି ଟିକେ ଦେଖିକି ଶିଖିବାର, ଟିକେ ଦେଖେଇଲେ ଦିଦି ବହୁତ ଭଲ ହୁଅନ୍ତା। ହଁ ଦିଦି, ମାଣ୍ଡିଆରେ ମୁଁ ଲଡ଼ୁ ତିଆରି କରି ଆପଣଙ୍କୁ ମୁଁ ଖାଇବା ପାଇଁ ଦେବି। ବାଦାମଟା ଟିକେ ଭାଜିଦେବା, ଭଜା ହେଇଗଲା ୟାକୁ କାଢି ଗୋଟେ ପାତ୍ରରେ ରଖିଦେବା, ଖସାଟାକୁ ଟିକେ ଭାଜିଦେବା। ଖସାଟା ଭଜା ହେଇଗଲା, ମାଣ୍ଡିଆ ଲଡ଼ୁ କରିବା ପାଇଁ ମାଣ୍ଡିଆ ଗୁଣ୍ଡ, ଗୁଣ୍ଡ ପରିମାଣରେ କିଛି ଗୁଡ଼, କିଛି ଚିନାବାଦାମ ରାଶି। ଏବେ ମୁଁ ଲଡ଼ୁ ପ୍ରସ୍ତୁତ କରୁଛି ଦିଦି, କିଛି ଟିକେ ଗରମ କରିଦେବା। ଦିଦି ଗୁଡ଼କୁ ପାଗ କରିବା, ଏବେ ମାଣ୍ଡିଆ ଗୁଣ୍ଡ ଗୁଡ଼ ଦେହରେ ପକେଇବା, ବାଦାମ ପକେଇବା, ତାପରେ ରାଶି ପକେଇବା। ଏବେ ତ ଦିଦି ଲଡ଼ୁ ପ୍ରସ୍ତୁତ ହେଇଗଲା, ଦିଦି ଟିକେ ଖାଇକି ଦେଖନ୍ତୁ ଲଡ଼ୁ କେମିତି ହେଇଛି, ଟିକେ ଖାଇ ଦେଖନ୍ତୁ। ଦିଦି ବହୁତ ବଢିଆ ଲାଗୁଛି। ଦିଦି ଆମେ ମାଣ୍ଡିଆକୁ ଆଗ ଗୁଣ୍ଡ କରିଦେବା, ତାପରେ ଚାଉଳକୁ ଗୁଣ୍ଡ କରି ଚାଉଳ ଆଉ ମାଣ୍ଡିଆ ଗୁଣ୍ଡକୁ ଏକାଠି ମିଶ୍ରିତ କରିଦେବା, ତାପରେ ସ୍ୱାଦ ଅନୁସାରେ କିଛି ଲୁଣ ମିଶେଇ ଦେବା। ଦିଦି ଚାଉଳ ଚୁନା ମାଣ୍ଡିଆ ଚୁନା ଏକାଠି ମିଶ୍ରିତ କରି ମୁଁ ଏବେ ଛାଣିବା ପାଇଁ ଯାଉଛି। ଦିଦି ମୁଡ଼କି ତ ଏବେ ପ୍ରସ୍ତୁତ ହେଇଗଲା, ଖାଇକି ଦେଖନ୍ତୁ କେମିତି ହେଇଛି, ନିଅନ୍ତୁ ଦିଦି ଖାଇ ଦେଖନ୍ତୁ। ଦିଦି ମୁଡ଼କିଟା ଖାଇବାକୁ ବହୁତ ମୁସମୁସ ଲାଗୁଛି ଏବଂ ସ୍ୱାଦ ବହୁତ ବଢିଆ ଲାଗୁଛି। ମାଣ୍ଡିଆରେ ବରା ପ୍ରସ୍ତୁତ କରିବାକୁ ହେଲେ ପ୍ରଥମେ କିଛି ମାଣ୍ଡିଆ ସଫା ସୂତା କପଡ଼ାରେ ବାନ୍ଧି ପାଣିରେ କିଛି ସମୟ ବତୁରାଇ ତାକୁ ଗୋଟିଏ ଦିନ ରଖିଦେବା ଏବଂ ଗଜା ହେବା ପରେ ତାକୁ ବ୍ୟବହାର କରିବା। ତିଆରି କରିବା ପାଇଁ ଗଜା ମାଣ୍ଡିଆ, ସିଝା ଆଳୁ, ପିଆଜ, ଭୁଷୁଙ୍ଗା ପତ୍ର, କଞ୍ଚା ଲଙ୍କା, ଜିରା, ଲୁଣ, ଆଳୁକୁ ଭଲ ଭାବରେ ଚକଟି ଦେବା। ଆଳୁକୁ ଚକଟି ସାରିଲା ପରେ ଗଜା ମାଣ୍ଡିଆକୁ ୟା ଦେହରେ ପକେଇଦେବା।
ଆବଶ୍ୟକ ଅନୁସାରେ କିଛି ବେସନ ଦେବା। ଏବେ ବରା ତିଆରି କରିବା ଦିଦି। ଦିଦି ପ୍ରସ୍ତୁତ ହେଇଗଲା ମାଣ୍ଡିଆ ବରା, ଏବେ ଖାଇକି ଦେଖନ୍ତୁ। ହଉ ଦିଦି, ଠିକ୍ ଅଛି। ଦିଦି ବରା ତ ବହୁତ ବଢିଆ ଲାଗିଲା। ମାଣ୍ଡିଆରେ କଣ କଣ ଖାଦ୍ୟ ପ୍ରସ୍ତୁତ କରାଯାଇପାରିବ? ମାଣ୍ଡିଆରେ କ୍ଷୀରି, କେକ୍, ଲଡ଼ୁ, ମୁଡ଼ୁକି, ବରା ଇତ୍ୟାଦି ଖାଦ୍ୟ ପ୍ରସ୍ତୁତ କରିପାରିବା। ଦିଦି ଆପଣ ଆଜି ଯୋଉ ମାଣ୍ଡିଆରେ ତିଆରି ବିଭିନ୍ନ ପ୍ରକାର ଖାଦ୍ୟ, କ୍ଷୀରି, ଲଡ଼ୁ, ମୁଡ଼ୁକି, ବରା ତିଆରି କରିକି ଦେଲେ ବହୁତ ବଢିଆ ଲାଗିଲା। ଚେଷ୍ଟା କରିବୁ ଆମେ ଆପଣ ଯେମିତି ମାଣ୍ଡିଆରେ ତିଆରି କରି ବିଭିନ୍ନ ଖାଦ୍ୟ ମୋତେ ଚଖେଇଲେ, ଭିଡିଓ ମାଧ୍ୟମରେ ଆମେ SHG ମା ମାନଙ୍କ ପାଖରେ ପ୍ରଚାର ପ୍ରସାର କରାଇବୁ। ସେଥିପାଇଁ ଆମ ତରଫରୁ ତଥା ଭାରତ ଅନୁଷ୍ଠାନ ତରଫରୁ ଆପଣଙ୍କୁ ଧନ୍ୟବାଦ। ନମସ୍କାର। ନମସ୍କାର।